ବିରୋଧୀ ଲୋକ ସେମାନେ ଆଣ୍ଟି ସୋସିଆଲ ଲୋକ, ସେମାନେ ଆଣ୍ଟି ସୋସିଆଲ ଲୋକ, ତାଙ୍କର ଆଣ୍ଟି ଆକ୍ଟିଭିଟିଜ୍ କରୁଛନ୍ତି। ଆମେ ଗଣତନ୍ତ୍ର ଶାସନରେ ବୁଲିକି ଭୋଟ ପ୍ରଚାର କରିବା ସମସ୍ତଙ୍କର ଅଧିକାର ରହିଛି। ଆଉ ସେମାନେ ବିଜେପି ବାଲା ରିଆକ୍ଟିଭ ହେଇକି, ଯେହେତୁ ବିଜୁ ଜନତା ଦଳ ଜିତିବାକୁ ଯାଉଛି, ସେମାନେ ରିଆକ୍ଟିଭ ହେଇକି ହିଂସ୍ର ହେଇକି ଏସବୁ କାମ କରିଥିଲେ। ସେମାନଙ୍କୁ ସେ ସଦ୍ବୁଦ୍ଧି ଈଶ୍ୱର ଦିଅନ୍ତୁ, ସେ ସେଇଭଳିଆ ହେଇକି ରୁହନ୍ତୁ, କିନ୍ତୁ ବିଜୁ ଜନତା ଦଳକୁ ସାଧାରଣ ଲୋକ ଭୋଟ ଦେବେ, ସେଇଥିପାଇଁ ସେମାନେ ହିଂସ୍ର ହେଇ ଉଠିଛନ୍ତି। ରାଜୁ ଦାସଙ୍କ ସମର୍ଥକ ବିଶେଷ ଭାବରେ ବିରୋଧ କଲେ ବୋଲି କୁହାଯାଉଛି, ଯେ ପ୍ରକୃତରେ କାହିଁକି ବିଜେପିର ସଭାପତି ଇଏ କଲେ ବିରୋଧ କଲେ? ସେ ଯିଏ ବିରୋଧ କରିଥିଲେ ବିଜେପିର ସଭାପତି, ତା ସାଙ୍ଗରେ କିଏ ମିଶିଥିଲେ ଜାଣିନେ, କାହା ସମର୍ଥକ? ବିଜେପିର ସମର୍ଥକ ମାନେ, ଏବଂ ବେଶୀ ବିଜେପିର ପ୍ରେସିଡେଣ୍ଟ ବିଭିନ୍ନ ଖରାପ ଭାଷା କହୁଥିଲେ ବିଜେପିର ପ୍ରେସିଡେଣ୍ଟ। ବିଜେପିର ଏଇଭଳିଆ ଭାଷା ଜ୍ଞାନ ତାଙ୍କ ଦିଆଯାଇଛି ତାଙ୍କ ସଭାପତିଙ୍କୁ। ବିଜେପି ନେତାଙ୍କୁ ଅନୁରୋଧ କରୁଛି, ତାଙ୍କ ସଭାପତିମାନଙ୍କୁ ଟିକେ ଭଲ କଥା ଶିଖାନ୍ତୁ, ଖରାପ କଥା ଗୁଡ଼ା ଶିଖାଇକି ଛାଡ଼ିଛନ୍ତି, ସେମାନେ ଝିଅ ବୋଉଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଭିଡିଓ ଭାଇରାଲ ହେଉଛି, ସେଥିରେ ରାଜୁ ଦାସ ଜିନ୍ଦାବାଦର ନାରା ପଡୁଛି। ମତେ ଯିଏ କହିଛନ୍ତି ସେ ବିଜେପିର ସଭାପତି କହିଛନ୍ତି, ବିଜେପି ସଭାପତି ଏଇଭଳିଆ ଭାଷା ଶିଖିଛନ୍ତି, ତାଙ୍କ ନେତାମାନେ କ'ଣ ତାଙ୍କ ସଭାପତିକୁ ଏଇ ଭାଷା ଶିଖାଇଛନ୍ତି? ସେମାନଙ୍କୁ ଭଲ ଭାଷା ଶିଖାଇକି ଛାଡ଼ିବାକୁ ମୁଁ ଅନୁରୋଧ କରୁଛି। ବିରୋଧୀ ଲୋକ ସେମାନେ ଆଣ୍ଟି ସୋସିଆଲ ଲୋକ, ସେମାନେ ଆଣ୍ଟି ସୋସିଆଲ ଲୋକ, ତାଙ୍କର ଆଣ୍ଟି ଆକ୍ଟିଭିଟିଜ୍ କରୁଛନ୍ତି। ଆମେ ଗଣତନ୍ତ୍ର ଶାସନରେ ବୁଲିକି ଭୋଟ ପ୍ରଚାର କରିବା ସମସ୍ତଙ୍କର ଅଧିକାର ରହିଛି। ଆଉ ସେମାନେ ବିଜେପି ବାଲା ରିଆକ୍ଟିଭ ହେଇକି, ଯେହେତୁ ବିଜୁ ଜନତା ଦଳ ଜିତିବାକୁ ଯାଉଛି, ସେମାନେ ରିଆକ୍ଟିଭ ହେଇକି ହିଂସ୍ର ହେଇକି ଏସବୁ କାମ କରିଥିଲେ। ସେମାନଙ୍କୁ ସେ ସଦ୍ବୁଦ୍ଧି ଈଶ୍ୱର ଦିଅନ୍ତୁ, ସେ ସେଇଭଳିଆ ହେଇକି ରୁହନ୍ତୁ, କିନ୍ତୁ ବିଜୁ ଜନତା ଦଳକୁ ସାଧାରଣ ଲୋକ ଭୋଟ ଦେବେ, ସେଇଥିପାଇଁ ସେମାନେ ହିଂସ୍ର ହେଇ ଉଠିଛନ୍ତି। ରାଜୁ ଦାସଙ୍କ ସମର୍ଥକ ବିଶେଷ ଭାବରେ ବିରୋଧ କଲେ ବୋଲି କୁହାଯାଉଛି, ଯେ ପ୍ରକୃତରେ କାହିଁକି ବିଜେପିର ସଭାପତି ଇଏ କଲେ ବିରୋଧ କଲେ? ସେ ଯିଏ ବିରୋଧ କରିଥିଲେ ବିଜେପିର ସଭାପତି, ତା ସାଙ୍ଗରେ କିଏ ମିଶିଥିଲେ ଜାଣିନେ, କାହା ସମର୍ଥକ? ବିଜେପିର ସମର୍ଥକ ମାନେ, ଏବଂ ବେଶୀ ବିଜେପିର ପ୍ରେସିଡେଣ୍ଟ ବିଭିନ୍ନ ଖରାପ ଭାଷା କହୁଥିଲେ ବିଜେପିର ପ୍ରେସିଡେଣ୍ଟ। ବିଜେପିର ଏଇଭଳିଆ ଭାଷା ଜ୍ଞାନ ତାଙ୍କ ଦିଆଯାଇଛି ତାଙ୍କ ସଭାପତିଙ୍କୁ। ବିଜେପି ନେତାଙ୍କୁ ଅନୁରୋଧ କରୁଛି, ତାଙ୍କ ସଭାପତିମାନଙ୍କୁ ଟିକେ ଭଲ କଥା ଶିଖାନ୍ତୁ, ଖରାପ କଥା ଗୁଡ଼ା ଶିଖାଇକି ଛାଡ଼ିଛନ୍ତି, ସେମାନେ ଝିଅ ବୋଉଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଭିଡିଓ ଭାଇରାଲ ହେଉଛି, ସେଥିରେ ରାଜୁ ଦାସ ଜିନ୍ଦାବାଦର ନାରା ପଡୁଛି। ମତେ ଯିଏ କହିଛନ୍ତି ସେ ବିଜେପିର ସଭାପତି କହିଛନ୍ତି, ବିଜେପି ସଭାପତି ଏଇଭଳିଆ ଭାଷା ଶିଖିଛନ୍ତି, ତାଙ୍କ ନେତାମାନେ କ'ଣ ତାଙ୍କ ସଭାପତିକୁ ଏଇ ଭାଷା ଶିଖାଇଛନ୍ତି? ସେମାନଙ୍କୁ ଭଲ ଭାଷା ଶିଖାଇକି ଛାଡ଼ିବାକୁ ମୁଁ ଅନୁରୋଧ କରୁଛି। ନମସ୍କାର, ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00 ରେ।